ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତ କୁହ୍ଲାଚଡ଼ ନିକଟରେ ସୁବର୍ଣ୍ଣରେଖା ନଦୀରେ ଥିବା ପନ୍ତେଇ ଘାଟରେ 192 କୋଟି ଟଙ୍କା ବ୍ୟୟରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଏଲ୍ଏନ୍ଟି କମ୍ପାନୀ ଏହି ପୋଲ ନିର୍ମାଣର ଦାୟିତ୍ୱ ନେଇଛନ୍ତି। ବିଧାୟକ ନିତ୍ୟାନନ୍ଦ ସାହୁ ପୋଲ କାର୍ଯ୍ୟ ଆଗାମୀ ବର୍ଷ ମଧ୍ୟ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀ ଏବଂ ଏଲ୍ଏନ୍ଟିର ଅଧିକାରୀମାନେ ବିଧାୟକଙ୍କୁ କହିଥିଲେ। ପୋଲକୁ ସଂଯୋଗ କରିବା ପାଇଁ ଥିବା ରାସ୍ତା ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। ବର୍ଷା ଦିନ ପରେ ଦ୍ରୁତ ଗତିରେ କାର୍ଯ୍ୟ ଚାଲିବ ବୋଲି ଅଧିକାରୀମାନେ ବିଧାୟକଙ୍କୁ କହିଥିଲେ। ଏହି ପୋଲ ସହିତ ଇକଟପାଳ ଠାରୁ ନୟାବାଲି ପର୍ଯ୍ୟନ୍ତ ଛୋଟ ଛୋଟ ଆଉ 2-3 ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ସେହିପରି ଜାମୁକୁଣ୍ଡାରୁ ପନ୍ତେଇ ଘାଟ ପର୍ଯ୍ୟନ୍ତ ରାସ୍ତାରେ ଥିବା ପୋଲଟି ଭାଙ୍ଗି ଯାଇଥିବାରୁ ତାହାର ପୁନଃନିର୍ମାଣ ଦାବି କରାଯାଇଛି। ଏହା ନହେଲେ ବର୍ଷା ଦିନେ ପାଣି ନିଷ୍କାସନ ହୋଇନପାରି ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ଗ୍ରାମବାସୀ ବିଧାୟକଙ୍କୁ କହିଥିଲେ। ବିଧାୟକ ଶ୍ରୀ ସାହୁ ଏ ଦିଗ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ସାଙ୍ଗରେ ଥିବା ପୂର୍ତ୍ତି ଓ ଜଳସେଚନ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କ ଗସ୍ତ ସମୟରେ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ବାଲିଆପାଳ ସରପଞ୍ଚ ହେମନ୍ତ ଦାସ ପ୍ରମୁଖ ତଥା ବହୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।